1970 ମସିହାରୁ ଆରମ୍ଭ ହୋଇଥିବା ଏହି ସେବା 1970 ଦଶମିକରୁ ଆଧୁନିକ ରୂପ ନେଇ ଏବଂ ଆଜି 2024 ମସିହାରେ କେତେ ଅଧିକ ହାଇଟେକ୍ ହୋଇଯାଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆମେ ଇତିହାସକୁ ଉପରେ ନଜର ପକାଇବା ଯେ ଆଧୁନିକ ଲାଇଫ୍ ଗାର୍ଡ଼ର ମୂଳଦୁଆ ସେହି ସମୟରେ ଟେକ୍ନୋଲୋଜି ବହୁତ କମ୍ ଥାଏ। ଲାଇଫ୍ ଗାର୍ଡ଼ଙ୍କ ପାଖରେ କେବଳ ଗୋଟିଏ କାଠଫଟା, ଗୋଟିଏ ସିଟି ଏବଂ ଗୋଟିଏ ଟ୍ୟୁବ୍ ଏବଂ ଆତ୍ମବିଶ୍ୱାସ ହିଁ ସାଥୀ ଥିଲା। ଏହାପରେ 1970 ଦଶକରେ ଏହି କ୍ଷେତ୍ରରେ ଗାର୍ଡ଼ମାନଙ୍କ ପାଇଁ ସ୍ୱତନ୍ତ୍ର ପୋଷାକ ବି ନଥାଏ। ଉନ୍ନତମାନର ରେସ୍କ୍ୟୁ ଟ୍ୟୁବ୍ ଏବଂ ଉଦ୍ଧାରକାରୀ ବୋଟ୍ ବ୍ୟବହାର କରାଗଲା। ଲାଇଫ୍ ଗାର୍ଡ଼ମାନଙ୍କର ଜରୁରୀକାଳୀନ ଚିକିତ୍ସା EMT ପ୍ରଶିକ୍ଷଣ ମଧ୍ୟ ଦିଆଗଲା, ଯାହାଫଳରେ ସେମାନେ ଆହତ ବ୍ୟକ୍ତିଙ୍କୁ ତୁରନ୍ତ ସହାୟତା ଦେଇପାରିବେ। ଏହା କେବଳ ଏକ ଚାକିରି ନୁହେଁ, ଏହା ବାସ୍ତବରେ ବାହାଦୁରି ଏବଂ ମାନବିକତାର ଏକ ବଡ଼ ଉଦାହରଣ। ସେମାନେ ପ୍ରଖର ଖରା, ଝଡ଼ ତୋଫାନ ଏବଂ ଭୟଙ୍କର ଲହରୀ ସତ୍ତ୍ୱେ ଘଣ୍ଟା ଘଣ୍ଟା ଧରି ସମୁଦ୍ର କୂଳରେ ଆଖି ଜାଳି ବସନ୍ତି, ଯେପରି କୌଣସି ନିରୀହ ମଣିଷର ଜୀବନ ନଯାଏ। ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ସେକେଣ୍ଡ ବହୁତ ମୂଲ୍ୟବାନ ହୋଇଥାଏ। ତେଣୁ ଯେବେ ଆପଣ ପରବର୍ତ୍ତୀ ସମୟରେ କୌଣସି ବିଚ୍କୁ ଯିବେ ଏବଂ ଜଣେ ଲାଇଫ୍ ଗାର୍ଡ଼କୁ ଦେଖିବେ, ସେମାନଙ୍କୁ ସମ୍ମାନ ନିଶ୍ଚୟ ଦେବେ, କାରଣ ସେମାନେ ହେଉଛନ୍ତି ଆମ ସୁରକ୍ଷାର ପ୍ରକୃତ ହିରୋ। ଲାଇଫ୍ ଗାର୍ଡ଼ ଯେତେବେଳେ ଗୋଟେ ମଣିଷକୁ ବଞ୍ଚାଇବା ପାଇଁ ଯାଏ ତ ନିଜ ଜୀବନକୁ ଦାଇରେ ବି ଲଗାଇକି ଯାଏ। ତେଣୁ ଏହି ହେଉଛନ୍ତି ଆମର ପ୍ରାଥମିକ ପାଷ୍ଟ ହିରୋ ଅଫ୍ ଦ ଲାଇଫ୍ ଗାର୍ଡ଼ସ୍। ଏବେ ଆଧୁନିକ ଯୁଗରେ 2024 ସମୟ ବଦଳିଲା, ପ୍ରଯୁକ୍ତି ବିଦ୍ୟା ଆଗକୁ ବଢ଼ିଲା ଏବଂ ଆଜି ଆମେ ପହଞ୍ଚିଛୁ ବର୍ଷ 2024। ଆଜି ଲାଇଫ୍ ଗାର୍ଡ଼ କେବଳ ସିଟି ବଜାଇବା ପର୍ଯ୍ୟନ୍ତ ସୀମିତ ନାହିଁ, ବରଂ ଏହା ଏକ ଅତ୍ୟାଧୁନିକ ପୋଷ ପାଲଟିଛି। ଆଜିର ଏହି ପୁରୀ ସି ବିଚ୍ରେ, ଏହି ସୁନ୍ଦର ମହାନଦୀରେ ନିଃସ୍ୱାର୍ଥ ଭାବରେ କାମ କରୁଥିବା ଜଣେ ବ୍ୟକ୍ତି, ସେ ହେଉଛନ୍ତି ଲାଇଫ୍ ଗାର୍ଡ଼ସ୍। ଆପଣଙ୍କର ଜୀବନ, ତାଙ୍କ ଜୀବନ ଦାଇ ଲଗେଇକି ଆପଣଙ୍କୁ ବଞ୍ଚେଇବେ। ସି ବିଚ୍ ଲହଡ଼ିରେ ବଡ଼ ବଡ଼ ଲହଡ଼ିରେ ଏବଂ ଆଜି ପୁରା ବିଚ୍ରେ ଟୁରିଷ୍ଟମାନଙ୍କ ବଞ୍ଚାଇବା ପାଇଁ ପୁରୀ ବିଚ୍ ଲାଇଫ୍ ଗାର୍ଡ଼ ମହାସଂଘ 350 ଲାଇଫ୍ ଗାର୍ଡ଼ ଯବାନ ସିଟି ରୋଡ଼ରୁ ହୋଟେଲ ସ୍ୱସ୍ତିକ ପୁରା 24 ସେକ୍ଟରରେ ନିଯୁକ୍ତି ଅଛନ୍ତି। ଆଜିର ସମୟ ଆମର ଗର୍ବର କଥା। ଏହି ବଡ଼ ବଡ଼ ଲହଡ଼ିରେ ବୁଡ଼ି ଯାଉଥିବା ଗେଷ୍ଟମାନଙ୍କୁ ଆମର ପିଲାମାନେ ସମୁଦ୍ରକୁ ଚିରି ତାକୁ ବାହାରକୁ ଆଣିଲେ ଏବଂ ଏହି ଭିଡ଼ରେ ଛୋଟ ଛୋଟ ଛୁଆମାନଙ୍କୁ ଖୋଜିକି ତାଙ୍କ କାନ୍ଦୁଥିବା ବାପା ମାଆଙ୍କୁ ସୁରକ୍ଷିତ ଭାବରେ ପହଞ୍ଚାଇଥିଲେ। ଏହି କେବଳ ଆମର ଡ୍ୟୁଟି ନୁହେଁ, ମହାପ୍ରଭୁଙ୍କ ଚରଣରେ ଆମର ସମର୍ପିତ ସେବା। ଆଜି ପୁରା 24 ସେକ୍ଟରରେ 350 ଲାଇଫ୍ ଗାର୍ଡ଼ ନିଯୁକ୍ତି ଅଛନ୍ତି। ଦିନ ରାତିର ପରିଶ୍ରମରେ ଆମେ ଜିରୋ ଡ୍ରାଉନିଂରେ ବି ସଫଳ ହୋଇଛୁ। ଭାରତର ଏକମାତ୍ର ଲାଇଫ୍ ଗାର୍ଡ଼ ସଂଘ ଆଜି ପୁଣି ଥରେ ଛାତି ଉପରକୁ ରଖି ପୁରୀ ସି ବିଚ୍ରେ ଛିଡ଼ା ହୋଇଛନ୍ତି। ଆଜିର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ଏବଂ ସ୍ୟାଟେଲାଇଟ୍ ଟ୍ରାକିଂ ମାଧ୍ୟମରେ ବିପଦକୁ ଆଗୁଆ ଜାଣି ହେଉଛି, ଯାହାଦ୍ୱାରା ଅନେକ ଜୀବନ ବଞ୍ଚିପାରୁଛି। ଏଥିପାଇଁ ଆମ 26 ସେକ୍ଟରରେ 350 ଲାଇଫ୍ ଗାର୍ଡ଼ ନିଯୁକ୍ତି ଅଛନ୍ତି। ତ ଏହି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଏବଂ ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ। उपकार लेना, बलिदान का बहाना हमें बार बार देना। ये जो जानवान है तेरे सामने क्या है, कोई शूरवीर ही प्राण दान देता है। माँ से है माटी, माँ से है माथा, माथे पे माटी सजा के चले।